ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର ଭଉଣୀ ଆଉ ତାଙ୍କ ଭାଇମାନେ। ତ ମୁଁ ମୁଣ୍ଡାଗାଁ ଠାରୁ ପୁରାପାଳି ଯାଉଥିବା ବେଳେ ମଧୁବାବୁଙ୍କ ରାସ୍ତା ପଡ଼ିଲା। ପିଲାବେଳେ ଆପଣମାନେ ଶୁଣିଥିବେ, ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିର ଚାଟ ସିଏ ସେତେବେଳେ ବନାଇଲା ରୋଡ଼ିଏ। ତ ଛାଡ଼ ସେ କଥା। ତ ମୁଁ ଆଗକୁ ଯାଉ ଯାଉ ଦୁଇ ଚାରି ଲୋକ ଠିଆ ହେଇଥିଲେ। ତାଙ୍କୁ ପଚାରିଲି, "ଆଜ୍ଞା, ଏ ରାସ୍ତା କାହିଁକି ହେଉନି?" ତାଙ୍କେ ଟିକେ ହସି ଦେଇକି କହିଲେ, "ବାବୁ, ଏ ରାସ୍ତା ବିଷୟରେ ପଚାର ନାହିଁ। କାହାକୁ କହିବୁ ବୋଇଲେ ମାରବା ଖାଇବେ।" ତ ମୋର କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଯିଏ ଯାହାକୁ କରବା ଇଚ୍ଛା କରିପାର। ତ ମୁଁ ପୁରାପାଳି ସରପଞ୍ଚକୁ ଅନୁରୋଧ କରୁଛି, ଭଲ କଣ୍ଟ୍ରାକ୍ଟରକୁ ଏହି ରାସ୍ତା ଟେଣ୍ଡର ଦିଆଯାଉ। ଯଦି କଣ୍ଟ୍ରାକ୍ଟର ଭିତରେ ଯଦି ଝଗଡ଼ା ହେଉଛି, ତାଙ୍କୁ ଭୋଟିଂରେ ଭୋଟ୍ କରିକି ଭଲ କଣ୍ଟ୍ରାକ୍ଟ, ଯିଏ ଭୋଟ୍ରେ ଜିତୁଛି, ସେଇ କଣ୍ଟ୍ରାକ୍ଟରକୁ ଏ କଣ୍ଟ୍ରାକ୍ଟିଂ ଦିଆଯାଉ। ଆଉ ଯଦି ମୋ କଥା କାହାକୁ ଛୁଞ୍ଚି ପରି ଭୁସି ହେଇଛି, ତ ଭାଇ, ମୁଁ ସେଇଠି କିଛି କରିପାରିବିନି। ଆପଣମାନେ ଅସାପଡ଼ା ମେଡ଼ିକାଲ ଯାଇକିନା ପରାମର୍ଶ କରିପାରିବେ। ଧନ୍ୟବାଦ। ଆପଣମାନେ ଭାବୁଥିବେ, ଏ ଭିଡ଼ିଓ ମୁଁ କାହିଁକି କଲି? ରାସ୍ତା ଖରାପ ହେଇଥିବାରୁ ମୁଁ କଲି। ଏଇଟା ମଧୁବାବୁଙ୍କ ରୋଡ଼ ନୁହେଁ, ଏଇଟା ମୁଣ୍ଡାଗାଁ ଠାରୁ ପୁରାପାଡ଼ି ଅଭିମୁଖେ ଯାଉଥିବା ମୁଖ୍ୟ ସଡ଼କ। ତ ଛାଡ଼ ସେ କଥା। ଆପଣମାନଙ୍କର ଗାଁରେ ବି କିଛି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଆପଣମାନେ, ତ ମୋ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ ଭିଡ଼ିଓ ପଠାନ୍ତୁ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରି ସମସ୍ତଙ୍କୁ ସେୟାର କରିପାରିବି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ପିକନ କୁମାର ଅଫିସିଆଲ୍। ଯାଇକି ଜଲ୍ଦି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ସବୁ ପ୍ରକାର ଭିଡ଼ିଓ ଆପଣମାନେ ଦେଖିପାରିବେ ସେଇ ୟୁଟ୍ୟୁବ୍ ଚ୍ୟାନେଲରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।